નમસકાર કળાકના બુલાઈ કું સાગત બીગુડા સાહીરે ચોરીનારિકા નગદ દુલક્ષ ટકા ટુ ઉર્ધસુના રાજ્ય ચાલી છે તૃત્ય પર્ય ટીકાકરણ આજુ ભુવનશ્વર પંદર ની ઘરઈ હસ્પિટા ટીકા દેવારંભ વરિષ્ઠ નાગરિક બહુવિધ समलपुर साहसपुर में गणदुष्कर्म घटना मुह खोलू पीड़िता को हत्या उद्यम अभिजोग शौच विद्युत तार तंटी चिपीदे प्रयास थमुनी सीमा बद नडा पुणी छत्तीसगढ़ दादागिरी केन्दू बाहर से चाष जमि को तार बाड़ अक्तिर उद्यम से आज सीमा बद कोशा और पश्चिमबंगर बैठक दुर्व्यवहार पड़ा महंगा बंधा बाबा कमलोचन मल्लिक ନୀଳଗିରି ତହସିଲଦାର ଓ କିରାନୀଙ୍କୁ ଗାଳି ଗୁଲଚ କରି ହୋଇଥିଲା ଅଭିଯୋଗ ବିଛାଖଣ୍ଡି ଖଣି ଲୁଟୁ ପ୍ରସଙ୍ଗ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ ଦାସଙ୍କ ସମେତ ଚାରି ଜଣଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍ ଛଅ ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ସର୍ବେଶ୍ୱର ବେହେରାଙ୍କ ଅଭିଯୋଗ ଆଧାରରେ ଏବଂ ଆଗାମୀ ଚବିଶ ଘଣ୍ଟାରେ ଅଧିକ ତାତିବେ ସୂର୍ଯ୍ୟ ଦିନରେ ପାଞ୍ଚ ଡିଗ୍ରୀ ଅଧିକ ବଢିବ ଭାରତ ଆଜି ବି ସବୁଠୁ ତତଲା ତାଳିଚେ ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସଦର ମହକୁମା ସ୍ଥିତ ବିବିଗୁଡ଼ା ସାହିର ସୁବାସ ପାଟଣୀଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର ସୁବାସଙ୍କ ଘରେ ଦୀର୍ଘ ତିନି ମାସ ହେଲା ଭଡ଼ାରେ ରହୁଥିବା ବେଳେ

এনে অধিক আলোচনা পাই আম সহ আম প্রতিনিধি বিক্রম কেশরী স্বয়ং আম সহ জড়ে রয়েছেন বিক্রম ঘটনা আসুছি মিঠারে নিশা মেডিসিন দেইছেন এবং কলাকনা বুলাইছেন এই দম্পতি প্রকৃতরে জানিয়ে ঘটনা ক্রম কোন রইছিল আমাদ দেখুন মালকানগির যে সাই সেটারে 3 মাস ধরে আজব পূর্ব আমি লুট করি কোন

तो मैंने उसको पूछा तुम्हारा कोई पहचान तो बोला नहीं हम लोग मैरिज करके भाग कर आए है हमारा मैरिज सर्टिफिकेट है उसने मोबाइल में दिखाया आधार कार्ड दिखाया वोटर आई भी दिखाया नहीं आधार दिखाया दोनों का फिर रात तीन महीने रह चुके थे घर से बच्चों लोग से सबसे मिलजुल चल रहा था उनका अच्छे से फिर उन्होंने रात को बोला कि हम लोग खाना बनाएंगे हमारे साथ खाइए तो हम लोग बोले नहीं सोमवारे हम लोग नहीं खाएंगे हम खुद बना के खाते तो मैंने खुद खाना बनाया और हम लोग वो खाने के लिए हमारे घर में आए उनका खाना पकड़ के बाद में हम लोग खाना सब लोग खाए पर खाना खाने के बाद तुरंत हमारा सर भारी हो गया पूरा एकदम नींद आना शुरू हो गया था वो खा के तो हम लोग सो गए कि फिर हमारा खिड़की का विंडो का तार मन सब तोड़ के वो लोग गैस कटर से अंदर घर में घुस गया हम तो पूरा नशे में थे सामान दुकान का बाहर ही रखा था क्योंकि सुबह दुकान को जाते तो अंदर नहीं रखा था लॉकर में तो पूरा सामान खाली करके चला गए वो लोग ଆଜି ପରବର୍ତ୍ତୀ ଖବରକୁ ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ଟିକାକରଣ ଆଜିଠୁ ଭୁବନେଶ୍ୱରରେ ପନ୍ଦରଟି ଘରୋଇ ହସ୍କିଟାଲ୍ରେ ଟିକାକରଣ ଆରମ୍ଭ ହୋଇଛି ସକାଳ ନଅଟାରୁ ଅପରାହ୍ନ ପାଞ୍ଚଟା ପର୍ଯ୍ୟନ୍ତ ଟିକାକରଣ ଚାଲିବ ଷାଠିଏ ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ପଇଁଚାଳିଶ ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଏହି ସେବା ଉଦ୍ଦିଷ୍ଟ ଘରୋଇ ହସ୍ପିଟାଲରେ ଟିକା ନେଲେ ଫି ଦେବାକୁ ପଡ଼ିବ ଗତକାଲିଠୁ ବାରଟି ବିଭିନ୍ନ ସରକାରୀ ହସ୍ପିଟାଲରେ ନିଃଶୁଳ୍କ ସେବା ଆରମ୍ଭ ହୋଇଛି ସମ୍ବଲପୁର ସାହସପୁର ଗଣଦୁଷ୍କର୍ମ ଘଟଣା ମୁହଁ ଖୋଲିବାରୁ ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ଅଭିଯୁକ୍ତ ସନ୍ଧ୍ୟା ସମୟରେ ଶୌଚ ପାଇଁ ଯାଇଥିବା ବେଳେ ଇଲେକ୍ଟ୍ରିକ୍ ତାରରେ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲେ ଅଭିଯୁକ୍ତ ପରେ ନାବାଳିକାର ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିବାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ ଧୀମା ପୋଲିସ ଖବର ପାଇ ନାବାଳିକାକୁ ଉଦ୍ଧାର କରି ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରଖିଛି ସାହସପୁର ସତେଇଶ ବର୍ଷୀୟ ଆଦିବାସୀ ନାବାଳିକାଙ୍କୁ ଗତ ଚଉଦ ତାରିଖରେ ପୋଲିସ ମହିଳା ଥାନା ସମ୍ମୁଖରେ ଗ୍ୟାଙ୍ଗରେପ୍ ହୋଇଥିଲା घटार गत कोड़े तारीख पुलिस साहसपुर नायब सरपंच आलोक बेहरा गिरफ्त करू पुलिस एजाई धरी नहीं ସୀମା ବିବାଦକୁ ନେଇ ଆଜି ବସୁଛି ଓଡ଼ିଶା ଓ ପଶ୍ଚିମବଙ୍ଗର ପ୍ରଶାସନିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିନ ଏଗାରଟାରେ ସମୟରେ ବାଲେଶ୍ୱର ସର୍କିଟ୍ ହାଉସ୍ରେ ବସିବ ଏହି ଉଚ୍ଚସ୍ତରୀୟ ବୈଠକ ବୈଠକରେ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସୀମା ବିବାଦ ଉପରେ ଆଲୋଚନା କରିବେ ପୂର୍ବରୁ ଜିଓ ଟ୍ୟାଗିଂ ମାଧ୍ୟମରେ ସୀମା ନିର୍ଦ୍ଧାରଣ ନେଇ ଆଲୋଚନା ହୋଇଥିଲା ଏହା ପୂର୍ବରୁ ଗତ ପଚିଶ ତାରିଖରେ ପଶ୍ଚିମବଙ୍ଗର ମେଦିନୀପୁର ସର୍କିଟ୍ ହାଉସ୍ରେ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ବସି ସୀମା ବିବାଦ ସମାଧାନ ପାଇଁ ଆଲୋଚନା ହୋଇଥିଲା ଗତକାଲି ମଧ୍ୟ ଏକ ଆଠ ଜଣିଆ ଟିମ୍ ଓଡ଼ିଶାର ନଅଟି ଏବଂ ପଶ୍ଚିମବଙ୍ଗର ତେରଟି ଗାଁର ଲାଗି ରହିଥିବା ସୀମା ବିବାଦ ଅଞ୍ଚଳ ବୁଲି ଓଡ଼ିଶାର ଛତିଶଟି ଏବଂ ପଶ୍ଚିମବଙ୍ଗର ବୟାଳିଶଟି ରେଫରେନ୍ସ ପଏଣ୍ଟରେ ପୋଲ ପୋତି ସୀମା ବିବାଦ ଚିହ୍ନଟ କରିଥିଲେ ନୂଆପଡ଼ା ଜିଲ୍ଲା ସୀମାନ୍ତରେ ପୁଣି ଛତିଶଗଡ଼ର ଦାଦାଗିରି ସଦର ବ୍ଲକ କେନ୍ଦୁ ବାହାର ପଞ୍ଚାୟତ ଭାଇସାଦର୍ହା ଗୁରୁଜୀ ଭଟ୍ଟା ଗାଁର ଚାଷୀଙ୍କ ଚାଷ ଜମିକୁ ତାର ବଡ଼ ବାଡ଼ ଦେଇ ଅକ୍ତିଆର କରିବାକୁ ଯୋଜନା କରିଛି ଛତିଶଗଡ଼ ସୀମାନ୍ତ ଭିତରକୁ ପ୍ରାୟ ତିନିଶହ ମିଟର ଭିତରକୁ ପଶେଇ ଆସେ ଖୁଣ୍ଟ ପୋତିବା ପାଇଁ ପ୍ରାୟ ଚାରି କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଲିଛି ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ପୂର୍ବରୁ ଜିଲ୍ଲାର ସିନାପାଲିରେ ଚାଷୀମାନଙ୍କ ଜମିକୁ ଛତିଶଗଡ଼ ସରକାର ଅକ୍ତିଆର କରିଛନ୍ତି ଏହାର ସମାଧାନ ନ ହେଉଣୁ পু ছশগড় দাদাগি দেখছি পূর্ব সীমা চিহ্নট ন মানি সরকার মনোমুখী তার বুলাই বা যোজনা করছেন তীব্র বিরোধ করেছেন স্থানীয় লোক নদর ব্লক কেন্দুবাহার পঞ্চায়েত ভৈসাদহা গুর্জিভা গাঁরে আজ এনই দেখা জন অসন্তোষ নিজ চাষ জমি ছগড় সরকার অক্তার করে যাবে বলে আশঙ্কা করছেন অন্যপটে নয়পডা জেলাপাল এনে রিপোর্ট আসি এবং তদন্ত করা সূচনা দিয়েছেন আমার আমার কিন্তু আমরা জিপিটা লাস্ট জিপিএ যা কি আমার ছতিশগড় সীমান্ত লাগি অ্যাঁ দেখে আমি আমি শুনুবু যে জমিন বিবাদ বলি করি। কিন্তু এবার আমার গাঁরে এই জমিন বাদটা বর্তমান এইছে আজ্ঞা যে ছশগড় সীমান্ত গোটে নদীটি আছে আজ্ঞা সে নদীর সে আগে ছতিশগড়ি কিন্তু সে ছতিশগড়কে সে ডাকি করে আমার ওড়শার ওষাকে জমিন কেহতলা চাহুন্ন আর আমার মানে চাষি কমসে কম পনেরো কুড়ি চাষি আমার চাষ জমি ওড়িশা যেমি জবরদব জমি চাষবাস করি সে কমিয়ে খোঁচান আজ্ঞা কিন্তু এ জমিটা আমার ওড়শা সরকার একা আজ আমি জানিছ আমার পূর্বপুরুষর আমি বতাই দিয়েছন্ আমার মা বাপা যেতে আমার দাদা কাকা মানে কিন্তু এমে এবে আমি সে জোর জবরদস্ত করে আমার জমিনকে হাতিয়াব চাহোছ না আজ্ঞা রালকলা জেল রোড নিকটের এক ট্রক্রে নিযা লাগি ট্রকটি পড়ছে ফায়ার টিম পৌঁছি নিয় আয়ত্ত রাস্তা কড়ে পড়ে আবর্জনার কে নিতে বেড়ে এই নিয়কে নিয় তবে অগ্নিকাণ্ডের ড্রাইভর ও হেল্পর কাহ কৌশে ক্ষয়ক্ষতি হয়েছে ଉଦ୍ଧାର ହେଲା ଟ୍ୟାଙ୍କର ଗଞ୍ଜାମ ଜିଲ୍ଲା ହୁମା ନିକଟ ଏନ୍ଏଚ୍ରେ ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଓଲୁଟିବା ଘଟଣା କ୍ରେନ୍ ଦ୍ୱାରା ଟ୍ୟାଙ୍କରକୁ ଉଦ୍ଧାର କରିଛନ୍ତି ପାରାଦ୍ୱୀପରୁ ଆସିଥିବା ଉଦ୍ଧାରକାରୀ ଦଳ ଗତକାଲି ଟ୍ୟାଙ୍କରଟି ପାରାଦୀପରୁ ବିଶାଖାପାଟଣା ଯାଉଥିବା ବେଳେ ଟ୍ୟାଙ୍କରଟି ଓଲୁଟି ପଡ଼ିଥିଲା ଫଳରେ ଦୀର୍ଘ ଘଣ୍ଟା ରାସ୍ତାରେ ଯାତାୟତ ବାଧାପ୍ରାପ୍ତ ହୋଇଥିଲା ଆଜି ଘଟଣାସ୍ଥଳରେ ପାରାଦୀପରୁ ଉଦ୍ଧାରକାରୀ ଦଳ ପହଞ୍ଚି କ୍ରେନ୍ ଦ୍ୱାରା ଟ୍ୟାଙ୍କର ଉଠାଇବାକୁ ପ୍ରୟାସ ଜାରି କରିଥିଲେ ତାହା ସଫଳ ହୋଇଛି ଆବାସ ଯୋଜନାରୁ ବଞ୍ଚିତ ଗ୍ରାମବାସୀଙ୍କ ବିକ୍ଷୋଭ ବରଗଡ଼ ଜିଲ୍ଲା ଖଳିଆପଲ୍ଲୀରେ ଶତାଧିକ ମହିଳା ପୁରୁଷଙ୍କ ରାଲି ବିଜୁ ପକ୍କା ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପ୍ରଦାନ ନ କଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ସେମାନେ ଚେତାବନୀ ଦେଇଛନ୍ତି ଖଳିଆପଲ୍ଲୀ ପଞ୍ଚାୟତର କେନାଲପଡ଼ା ଓ ସିଦ୍ଧେଶ୍ୱର ନଗରରେ ବସବାସ କରୁଛନ୍ତି ଚାରିଶହ ଅଶୀ ପରିବାର ভোটার পরিচয় আধার কার্ড রাশন কার্ড হলে এমন না বিজু পকা ঘর না প্রধানমন্ত্রী আবাস যোজনার ঘর খন্ডে যা বরগড় বস্টাড রোভাযাত্রা বাহারি জেলাপাল কার্যালয় সম্মুখে বিক্ষোভ প্রদর্শন করা অতি জাবিপত্র প্রদান করে षे सतुर वर्षान आगे बास करूं अमेमें आम सेनु स्कुल अंगनवाड़नूरी सब पाइना फायखाना गर्मेन्ट जिन सब हो खाली घर टी इंदिरावास दूचन आज कितु आमे पटा पार्चा मागूचान भिड तहसीलदार तो समस्ते ब्लग नहीं गले भी पटा पार्चा मगुँचन आज ठे सतुर वर्षान बास करें पटा पाइम आजा से आम कलेक्टर आज आस पढ़ावासी सभी

ভিজিলা জালরে সরকারি বাবু গজপতি জিলা রায়গড়া ব্লক যন্ত্রী কে নগেশ্বর সেপতি ঘরে ভিজিলা চড়ছে আয়বহিভূত সম্পত্তি টুলা অফিস চৌক্রে পাল খেমুটি ও ব্রহ্মপুর ভিজিলা মিলিত চড়াউ ভিজিলান্স বিভাগের ছটি টিম পালা খেমুটিস্থিত জগন্নাথবিহার কে নগেশ্বর সেপতিসভন ব্রহ্মপুরস্থিত শড়া ঘর আসিকা পৈতৃক বাসভবন রায়গড়া অফিস ও ছ মাইল ঠারে। ପାର୍ଟନରସିପ୍ରେ ଚାଲିଥିବା ଇଟା ଫ୍ୟାକ୍ଟ୍ରି ଉପରେ ଚଢାଉ ଜାରି ରଖିଛି ବିଭାଗ ଦୁର୍ବ୍ୟବହାର କରି ବନ୍ଧା ହେଲେ ବାପା ବାଲେଶ୍ୱର ନୀଳଗିରି ତହସିଲଦାର ଓ କିରାନୀଙ୍କୁ ଗାଳି ଗୁଲଜ କରିବା ପଡ଼ିଲା ମହଙ୍ଗା ସମ୍ପୃକ୍ତ ବାବା କମଲ ଲୋଚନ ମଲ୍ଲିକଙ୍କୁ ଗିରଫ କରିଛି ପୁଲିସ୍ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ ପାଇଁ ସେହି ଅଞ୍ଚଳର କମଲ ଲୋଚନ ମଲ୍ଲିକ ଔରଫ କମଲ ବାବା ତହସିଲଦାରଙ୍କ ଅନୁମଥିଲେ କିନ୍ତୁ କୋଭିଡ୍ ସଂକ୍ରମଣ ଫେରିବା ସହ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ କମିଟିକୁ ଅନୁମତି ଦିଆଯିବ ନାହିଁ ବୋଲି ନୀଳଗିରି ତହସିଲଦାର କହିଥିଲେ ପରେ କମଲ ଲୋଚନ ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ ଏପରିକି କାର୍ଯ୍ୟରତ ମହିଳା କିରାନୀଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ ଏନେଇ ତହସିଲଦାର ସମ୍ପୃକ୍ତ ବାବାଙ୍କ ନାଁରେ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ ପୋଲିସ ଏକ ମାମଲା ରୁଜୁ କରି ବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କୁମ୍ଭାରୁଣୀ ନିକଟରେ ବସ୍ ଦୁର୍ଘଟଣା ଭାରସାମ୍ୟ ହରାଇ ଓଲଟିଲା ବସ୍ ଏବଂ ଏଥିରେ ଦଶ ଜଣ ଯାତ୍ରୀ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଛି ବସ୍ଟି କଟକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗାଡ଼ିରେ ଚାଳିଶରୁ ଅଧିକ ଯାତ୍ରୀ ଥିଲେ ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି ବୁର୍ଲା ଭିସୁଟ୍ରେ କୋଭିଡ୍ ସଂକ୍ରମଣକୁ ଆଖି ଆଗରେ ରଖି ଆର୍ଜେଣ୍ଟ ନୋଟିସ୍ ଜାରି କରିଛି ସମ୍ଭଲପୁର ବିଶ୍ୱବିଦ୍ୟାଳୟ ପିଜି ହଷ୍ଟେଲ୍ ୱାର୍ଡେନ୍ ପ୍ରଫେସର ବି ଶତପଥୀ ଏହି ନୋଟିସ୍ ଜାରି କରିଛନ୍ତି କୋଭିଡ୍ ନିୟମ କଡ଼ାକଡ଼ି କରିବା ପାଇଁ ନୋଟିସ୍ରେ ଉଲ୍ଲେଖ କରିବା ସହ ସନ୍ଧ୍ୟା ସାତଟା ତିରିଶ ଭିତରେ ପୁରୁଷ ହଷ୍ଟେଲକୁ ଛାତ୍ରମାନେ ଫେରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ସେହିପରି ଛାତ୍ରୀମାନେ ମହିଳା ହଷ୍ଟେଲକୁ ମଧ୍ୟ ଏହା ପୂର୍ବରୁ ଫେରିବା ନେଇ ଉଲ୍ଲେଖ କରାଯାଇଛି ଜରୁରୀକାଳୀନ କାମ ନଥିଲେ ହଷ୍ଟେଲ୍ରୁ ବାହାରକୁ ବାହାରିବା ନେଇ ପତ୍ରରେ ଉଲ୍ଲେଖ କରାଯାଇଛି ତେବେ ସେହିପରି ଲକ୍ଷଣ ଜଣାପଡ଼ିଲା ଆମ୍ବୁଲାନ୍ସକୁ ଯୋଗାଯୋଗ କରି ବୁର୍ଲାକୁ ସିଫ୍ଟ କରି ପରୀକ୍ଷା ପାଇଁ ନିର୍ଦ୍ଦେଶ ରହିଛି ଏହା ସହ ସେଥିରେ ଆମ୍ବୁଲାନ୍ସ ଡ୍ରାଇଭର ମେଡିକାଲ ଅଫିସର ଓ ଭୀମସାର ନିର୍ଦ୍ଦେଶକଙ୍କ ନମ୍ବର ରହିଛି ଯାଜପୁର ଜିଲ୍ଲା ଧର୍ମଶାଳାର ବିଛାଖଣ୍ଡି ପାହାଡ଼ର ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ଗ୍ରାନାଇଟ୍ ପଥର ଖନନ ओ चोरा चालाण चारि को, को नोट जारी गरिसा लोकयुक्त जाजपुर पूर्वतन तथा जिल्लापा संस्कृति निर्देशक रंजन कुमार दास समेत बर्तमान र जापा चक्रवर्ती सिंह राठौर धर्मशाला पूर्वतन तहसलदार सरोज कुम पण्डा बर्तमान र प्रशांत प्रशान्त को छ सप्ताह मध्य नोट्र जवाब र निर्देश शासक दल र छत्र छाय त ଓ ସ୍ଥାନୀୟ ପ୍ରଶାସନର ସହଯୋଗରେ ବିଛାଖଣ୍ଡି ପାହାଡ଼ରୁ ମାଫିଆମାନେ ଗ୍ରାନାଇଟ୍ ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା ଏନେଇ ଗତ ଫେବୃୟାରୀ ଆଠ ତାରିଖରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିଥିଲେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା বুলেটি এক বড় খবর আসে পৌঁছুছি সাত কোটি নপে লক্ষ টাকার জাল নোট জবত করা কোরাপুট সুঙ্কি আউটপোস্ট নিকটর তাহলে জবত করা জবত করেছে পটাঙ্গি থানা পুলিশ কে ছশগড়াউবা বেড়ে তিন জনক অটক রাখছে জাল নোটনে সুনাপড়া এসডিপিও এই সূচনা জারি করেছেন তবে সাত কোটি নবে লক্ষ টাকার জাল নোট জবত কোরাপুট সুঙ্কি আউটপোস্ট নিকট এই জবত করা জেবে জাল নোট সুনাপড়া এসডিপিও সূচনা দিয়েছেন

নিহত দেখোন চলিত বৰ্ষৰ যদি কয় প্ৰথম সফল চিত্ৰ কোৰাপুট পুলিচৰ যিহেতু বাৰম্বাৰ গঞ্জীয় আছুছিল কোৰাপুট পটাংগী অঞ্চলৰ যদি জবত আছুৰা আজি যি চিত্ৰ সামনা আছে ই হওক সাত কোটি নবৈ লক্ষাৰ জালন ইয়ে জগদলপুৰ ছিশগড় চিধাচল বিশাপাটা পি থা যিহেতু পটাংগী অঞ্চলৰ ফাণ্ডি অতি পুলিচ ফাণ্ যিহেতু যদি শুঙ্খি ফাঁড়ি অছে শুখি ফাঁডি যেহেতু যাঞ্চ করতে বর্তমান কোভিড কটকা যেহেতু প্রত্যেক গাড়ি চেক করা গঞ্জে জবত করা চিত ବାରମ୍ବାର ଆସୁଥିଲା

ବର୍ଷ ଦୁଇ ହଜାର ସତର ଅଠର କୋରାପୁଟ ସେମିତି ଜାଲ ନଠର ଯଦି ବାରମ୍ବାର ପ୍ରତ୍ୟେକ ଅଞ୍ଚଳରୁ ଯଦି ପୁଲିସ ଜବତ କରୁଥିଲା ପୁଣି ଏବେ ଦୁଇ ହଜାର ଏକୋଇଶ ରେ ପୁଣି ପୁଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି ଗୋଟିଏ ରାଜ୍ୟରୁ ଓଡିଶା ରାଜ୍ୟ ପ୍ରବେଶ କରିବା ଏବଂ ଓଡିଶା ରାଜ୍ୟରୁ ସିଧାସଳଖ ଆନ୍ଧ୍ର ଆନ୍ଧ୍ରପ୍ରଦେଶକୁ ଯିବା

নিহত এর এত দূর কিভাবে পুলিশ এনেই কৌশি সুরাক পাই পারা না চাইবো প্রথমে পুলিশ কিভাবে সুরাক পাইলা এবং না পূর্ব আমি দেখি ধরা জহর কারবার কথা কুয়া বা সবুজ জহর কারবার কথা কুয়া যাও ইয়ে তো যে নোট কারবার এ নোট কেউঠার এবং পুলিশ মুখ্যত পুলিশ নিকটে এই সুরাক কিভাবে এ সুরাক পুলিশ কিভাবে পাইলা নিহতি যেহেতু মাও অঞ্চল অুইন্দা সূচনা রখা যাচ্ছি অঞ্চলের পুলিশ র বিভিন্ন গুইন্দা অমান দ্বারা কিছু খবর বি আসুকি গঞ্জের জবত করা যেহেতু গুইন্দা রক্ষা যাই সে সূত্র যা বড় খবর আসুছে যে ইয়ে ছগড় এবং ইয়ে মোটা অঙ্কর টঙ্কা রয়েছে অর্থাৎ ইয়ে জালনোট করা যাইছে সাত কোটি নবে লক্ষ টাকার জালনোট জবত করলা কোরাপুট শুঙ্ি আউটপোস্ট নিকটর জবত করা যাই আমি পূর্ব দেখি কিভাবে ধরা জহর কথা কুয়া যাও বা সবুজ জহর কথা কুয়া যাও সামনা আসি ইয়ে কারবার হোক কিন্তু এখানে

বর্তমানে যেহেতু তিনিটি ব্যক্তিকে অটোক রখা যাই অটো রয়েছে সিধাস সুনাবেড়া পুলিশ থানার বর্তমানে অটো রাখা যাই সিধাস সাড়ে তিনটা বেড়ুক কোরাপুট এসপি নিকট সে দ্বারস্থ দেবে দ্বারস্থ সিধাস প্রদফা সামনা কাবে এই তিনজন ব্যক্তি ভিতরে যদি ওড়শা ভিতরে কারণ কি নেতা মানক সম্পৃক্ত অগদলপুর ওড়শা প্রবেশ করছে নিহতি কার সম্পৃক্ত সাথে সেশা প্রবেশ করছেন ওড়শার পে নিহতি কিছু সম্পৃক্ত থাকবে তার পুলিশ পুলিশ গুইন্ডার সূচনা তো সামনা কাশি বর্তমানে বর্তমানে সিদ্ধা কুণী সূচনা যেহেতু সামনা কাশে সাড়ে তিনটা বেড়ে পুলিশ এসপি কিছু না কিছু সূচনা আসবে বলে বর্তমানে আমি অপেক্ষা রছু বহু বহু

বহ বহু ধন্যবাদ গোপাল পাঠি আপনার তোমার সূচনা तो बुलाट्रे पजिट चिन्हट हो चित्र जो आर्तमान समय जहाँ सूचना आज पहुँचुचे से टेट्टट रही ये टेस्ट किट भूल रही अर्थात ये टेस्ट किट जब भूल रहितला तो तेणुक अनेक छात्र छी कॉड संक्रमण होता चित्र सांना को आसी कि टेस्ट में कौन सरकार जो टेस्ट किट रही कि संपूर्ण भाबे भूल रहितला बोलीचा सूचना से पोंचूची एवं कीट्र एभळी त्रुटि जो को खराब जो को एभळी चित्र सामना को असितला एवं भूल रिपोर्ट असितबाचा तथ्य सामना को सुची जो विसुट पुल्ला विसुट कोविड संक्रमण कथा को जाउतला जे छात्र छात्रे पाका पाके 25 जणों को कोविड संक्रमित कितु रिपोर्ट आसे आँची जे आंटीजेन किट जहाँ रही से भूल थी ये रिपोर्ट भूल आसी सीधा सड़ख जाम प्रतिनिधि ज्योतिनंदा आम सहित तो अधिक तथ्य तो देखें ज्योतिनंद मोहित प्रतिनिधि जोड़े रही ज्योति जानकुक चाहिए ये जो विश्व रचिश जन छात्र कथा सामना को आसा था कोविड संक्रमित बोली समस्या भयभीत सबुट भयर आशंका देखा दे बर्तमान चित्र जहाँ आस किट खराब था किट खराब